ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌର ପରିଷଦରେ ରାଜନୈତିକ ଆକ୍ରୋଶ ରଖି ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ ନେଇ ଗଞ୍ଜାମ ଜିଲ୍ଲାପାଳ ଏବଂ ଡୁଡା ପିଡିଙ୍କୁ ଭେଟିଲେ ବହୁ ଜନପ୍ରତିନିଧି। ପୌର ପରିଷଦରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଅଟକଳରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବେ 2 ବର୍ଷ ବିତିଯାଉଥିଲେ ମଧ୍ୟ ସେଗୁଡ଼ିକୁ କରାଯାଉନଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ସେହିପରି ବିଭିନ୍ନ କାର୍ଯ୍ୟକୁ ବାତିଲ କରିବା ପାଇଁ ମଧ୍ୟ ବିଧାୟକ ଚାପ ପକାଯାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟ ସମାପନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆମର କବିସୂର୍ଯ୍ୟନଗର ପୌର ପରିଷଦର ଉନ୍ନୟନ କାର୍ଯ୍ୟଗୁଡ଼ିକୁ ଜାଣିଶୁଣି ବିଧାୟକ ଚାପ ପକାଇକି ବନ୍ଦ କରିଛନ୍ତି। ଆଜିକି 2 ବର୍ଷ ହେଲା କୌଣସି କାମ ବାହା ହେଇପାରୁନି। ଉନ୍ନୟନ କାର୍ଯ୍ୟ 26/10/2025 ମସିହାରେ କାଉନସିଲର ପ୍ରତି ୱାର୍ଡର ଉନ୍ନୟନ କାର୍ଯ୍ୟ କରିବା ପାଇଁ ରେଜୁଲେସନ କରିଥିଲା। ସେଇ ରେଜୁଲେସନ ଅନୁସାରେ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଅଟକଳ ପ୍ରସ୍ତୁତ କରି 4/11/2025 ମସିହାରେ ତାକୁ କାଉନସିଲ ମଞ୍ଜୁର ଦେଇଥିଲା। 19/3/2026 ମସିହାରେ ଆର ଟେଣ୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ବାହାର କରିଥିଲେ ଅନଲାଇନରେ ଇ ଟେଣ୍ଡର। 28/3/2026 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନ୍ ଓପେନ୍ ଥିଲା। ଯେଉଁମାନେ ଟେଣ୍ଡର ପକାଇଥିଲେ, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ତାର ମଧ୍ୟ ତାଲିକା, କାମର ତାଲିକା 2/4/2026 ତାରିଖରେ ପ୍ରକାଶ କରାଯାଇଥିଲା। ସେ ଅନୁସାରେ ଆଜି ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭର କାର୍ଯ୍ୟ କରିବା ପାଇଁ ୱାର୍କ ଅର୍ଡର ଦେଉନାହାନ୍ତି, ଯାହାଦ୍ୱାରା କି କାର୍ଯ୍ୟ ହେଇପାରୁନାହିଁ ସହରର। ଏଣୁ ଆମେ ଶୁଣିବାକୁ ପାଇଲୁ ଯେ ସ୍ଥାନୀୟ ବିଧାୟକ କୁଆଡ଼େ ପ୍ରଶାସନକୁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରେସର ପକାଇ ସେ କାମ ଗୁଡ଼ିକ କ୍ୟାନସେଲ୍ କରିବା ପାଇଁ କହୁଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ, ପିଡି ଡୁଡାଙ୍କ ସହିତ ସାକ୍ଷାତ କରି ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ଆମ ଆପତ୍ତି ଅଭିଯୋଗ ଜଣାଇଛୁ। ଆଜି ଆମେ ସମସ୍ତ କାଉନସିଲର ତଥା ଅନ୍ୟ ସମସ୍ତେ ଗ୍ରାମବାସୀ ଯୋଉ ସମସ୍ତେ ମିଶିକିରି ଆସିଛୁ। ଆମେ ଦୀର୍ଘ 2 ବର୍ଷ ହେଲା ଯେଉଁ କମିଶନର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇପାରୁନି, ଯୋଉଥିପାଇଁ କି କମିଶନର ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଇକିରି ଅଛି। ଆମେ ସେଇ ଜିନିଷ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଜଣାଇବାକୁ ଆସିଛୁ ଏବଂ ଆମର ପିଡି ସାର୍ଙ୍କୁ ଜଣାଇବାକୁ ଆସିଛୁ। କାହିଁକିନା ଦୀର୍ଘ 2 ବର୍ଷ ହେଲା ଆମେ ଯେଉଁ ଚେଷ୍ଟା କରୁଛୁ, କମିଶନର କୌଣସି ଗୋଟେ କାର୍ଯ୍ୟ ବି ହେଇପାରୁନି, ଯୋଉଥିପାଇଁ ସମସ୍ତେ ଲୋକ ଚର୍ଚ୍ଚା କରୁଛନ୍ତି ଯେ କାହିଁକି କମିଶନର ଡେଭଲପମେଣ୍ଟ ହେଇପାରୁନି। ତ ସେଇ ଜିନିଷର ଆମକୁ ଯେଉଁ ବନ୍ଦ କରି ରଖିଛନ୍ତି, ଏବେ ଯାହା ବି ଟେଣ୍ଡର ହେଇଥିଲା କରିବାକୁ ଦେଉନାହାନ୍ତି, ସେଇ ଜିନିଷ ଆମେ ଜଣାଇବାକୁ ଆସିଛୁ କଲେକ୍ଟର ସାର୍ଙ୍କୁ, ପିଡି ସାର୍ଙ୍କୁ, ସେଗୁଡ଼ା କେମିତି ଭାବେ ହେଇପାରୁ, ସେଇଥିପାଇଁ ଏଇଠି ଉପସ୍ଥିତ ଏ ଅଛୁ। ଯେ 2 କୋଟି ଟଙ୍କା କାମ କରିଥିଲେ ଗୋଟେ। ନାଇଁ, ଏବେ 4 କୋଟି। ହଁ। ଆଗରୁ ଯୋଉ 2 କୋଟି। ଆଜ୍ଞା, ଏବେ ଦେଖନ୍ତୁ, ଆମ କମିଶନର ଯେତେବେଳେ ମାନେ ମ୍ୟୁନିସିପାଲିଟି ହେବା ପୂର୍ବରୁ ଏନ୍ଏସି ଥିଲା, ସେତେବେଳେ ଆମର ବହୁତ ଗୁଡ଼ାଏ କାର୍ଯ୍ୟ ଆମକୁ ନିଆ ହେଇଥିଲା କାମ କରିବା ପାଇଁ, କିନ୍ତୁ ସେଗୁଡ଼ିକ ହେଇପାରିଲାନି। ସେଥି ମଧ୍ୟରେ ଆମର ଇଓଙ୍କର ସେଠି ଭେକେନ୍ସି ରହିଲା। ତ ଏବେ ନୂଆ ଇଓ ପୁଣି ଆସିଲା ପରେ ସିଏ ଟେଣ୍ଡର କଲେ। ଟେଣ୍ଡର କଲା ପରେ ସିଏ ଯେମିତି ପ୍ରୋସିଜର ହେବା କଥା ହେଲା, କିନ୍ତୁ ଯେଉଁ ତାରିଖରେ ୱାର୍କ ଅର୍ଡର ଦେବା କଥା, ସେ ୱାର୍କ ଅର୍ଡର ଦିଆ ହେଲାନି। ଏବେ ଇଓଙ୍କୁ ପଚାରିଲେ ସେ କିଛି ନୀରବ ରହୁଛନ୍ତି, କିଛି କହୁନାହାନ୍ତି। ଏବେ ଆମେ ଯାହା ଶୁଣୁଛୁ କି ସେ କାର୍ଯ୍ୟ ଗୁଡ଼ାକ ପୁଣି ଥରେ ବନ୍ଦ କରିବେ। ତ ଯଦି 2 ବର୍ଷ ହେଲା ଯଦି ଆମର କମିଶନର କାର୍ଯ୍ୟ ହେବନି, କୌଣସି ଡେଭଲପମେଣ୍ଟ କାର୍ଯ୍ୟ, ତାହେଲେ ଆମେ ଏନ୍ଏସି ରହିକି କି ମ୍ୟୁନିସିପାଲିଟି ରହିକି ଆମେ କାର୍ଯ୍ୟ କରୁ କ'ଣ? ସେଇଥିପାଇଁ ଆମେ ସେ ଆସିଛୁ ଏଠି କଲେକ୍ଟର ସାର୍ଙ୍କୁ ଜଣାଇବାକୁ ଏବଂ ପିଡି ସାର୍ଙ୍କ ପାଖରେ ପ୍ରତିବାଦ କରିବାକୁ ଆସିଛୁ। ଗଞ୍ଜାମ ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।